ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ନ୍ୟାଚୁରାଲ ଫାର୍ମିଂ ବା ପ୍ରାକୃତିକ କୃଷି। ଏ ଯେଉଁ ପ୍ରାକୃତିକ କୃଷି ଉପରେ ଆମେ ଆଲୋଚନା କରିବା, ସେଇଟା କିପରି କରାଯିବ, ତା ଉପରେ ମୁଁ ଡିଟେଲ ଭିଡ଼ିଓରେ ଆଲୋଚନା କରିବି। ମୁଁ ହେଉଛି ଡକ୍ଟର ଅଶେଷ କୁମାର କର, ରିଟାୟାର୍ଡ ଜଏଣ୍ଟ ଡାଇରେକ୍ଟର, ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା। ବର୍ତ୍ତମାନ ଆପଣମାନେ ଦେଖୁଥିବେ, କିଛି ଦୁରାରୋଗ୍ୟ ରୋଗ ବହୁ ପରିମାଣରେ ବଢ଼ିଯାଇଛି। ଉଦାହରଣ ସ୍ୱରୂପ କ୍ୟାନ୍ସର ଆଉ କିଡ଼ନୀ ଫେଲିଓର। ଆଉ ଏ ରୋଗ କେଉଁ ଜାଗାରେ ହେଉଛି? ଯେଉଁ ଜାଗାରେ ଆମର ଅଧା ଆଧୁନିକ କୃଷି ଅଧିକା ହେଉଛି, ସେଇ ଜାଗାରେ ରୋଗ ବେଶୀ। ୟାର କାରଣକୁ ଖୋଜିବାକୁ ଗଲେ ବହୁତ କାରଣ ଅଛି। ଗୋଟିଏ ମୁଖ୍ୟ କାରଣ ହେଉଛି ଯେ ଆମେ ସବୁଦିନ ଖାଦ୍ୟରେ କିଛି ବିଷାକ୍ତ ଜିନିଷ ଖାଉଛେ। ଯେଉଁ ଜମିରେ ଆମେ କୀଟନାଶକ ଆଉ ରାସାୟନିକ ସାର ବ୍ୟବହାର କରୁଛେ, ତା ଅତ୍ୟଧିକ ପରିମାଣରେ କରୁଛେ। ତାର କିଛି ଅଂଶ ଖାଦ୍ୟ ଚେନ୍ରେ ଆମ ଦେହ ଭିତରକୁ ଯାଉଛି, ଆମ ଶରୀରରେ ରୋଗ ସୃଷ୍ଟି କରୁଛି। ଏଥିରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ଆପଣ କ'ଣ କରୁଛନ୍ତି ନା ନ୍ୟାଚୁରାଲ ଫାର୍ମିଂ ଆଡ଼କୁ ଗତି କରୁଛନ୍ତି। ନ୍ୟାଚୁରାଲ ଫାର୍ମିଂ ବା ପ୍ରାକୃତିକ କୃଷିରେ ଆପଣ ରାସାୟନିକ ସାର ବ୍ୟବହାର କରିବେ ନାହିଁ ଆଉ କୀଟନାଶକ ବ୍ୟବହାର କରିବେ ନାହିଁ ଆଉ ଲୋକାଲ ସିଡ୍ ବ୍ୟବହାର କରିକି ଏ ଯେଉଁ ଚାଷ କାମ କରିବେ। ମୁଁ ଆଜି ଯେଉଁ ଚାଷ କାମ ବିଷୟରେ ଆଲୋଚନା କରିବାକୁ ଯାଉଛି, ତାକୁ କୁହାହେଉଛି ସୁଭାଷ ପାଲିକର ନ୍ୟାଚୁରାଲ ଫାର୍ମିଂ ବା ଜିରୋ ବଜେଟ୍ ନ୍ୟାଚୁରାଲ ଫାର୍ମିଂ। ସୁଭାଷ ପାଲିକର ହେଉଛନ୍ତି ଜଣେ କୃଷି ବୈଜ୍ଞାନିକ। ତାଙ୍କୁ ପଦ୍ମଶ୍ରୀ ଉପାଧି ମିଳିଛି। ସେ ପଦ୍ମଶ୍ରୀ ସୁଭାଷ ପାଲିକର ଯେଉଁ ପଦ୍ଧତି କରିଛନ୍ତି, ତାକୁ କୁହାହେଉଛି ଜିରୋ ବଜେଟ୍ ନ୍ୟାଚୁରାଲ ଫାର୍ମିଂ। ଏ ଜିରୋ ବଜେଟ୍ ନ୍ୟାଚୁରାଲ ଫାର୍ମିଂରେ ଦେଶୀ ଗାଈର ଗୋବର ଆଉ ଗୋମୂତ୍ର, ଏ ଦୁଇଟାର ବହୁତ ଉପଯୋଗ ହୋଇଛି। କ'ଣ କ'ଣ ଉପଯୋଗ ଅଛି ନା ସେଥିରୁ ତିଆରି ହେବ ଆପଣଙ୍କର ଜୀବାମୃତ, ବୀଜାମୃତ, ବ୍ରହ୍ମାସ୍ତ୍ର, ଏସବୁ ଜିନିଷ ବ୍ୟବହାର ହେବ ନ୍ୟାଚୁରାଲ ଫାର୍ମିଂ। ଏ ବୀଜାମୃତ, ଜୀବାମୃତ, ବ୍ରହ୍ମାସ୍ତ୍ର, ୟାକୁ କିଭଳି ବ୍ୟବହାର କରିବେ ଆଉ କିଭଳି ତିଆରି କରିବେ, ଭିଡ଼ିଓରେ ଆମେ ଟିକିନିଖି ଆଲୋଚନା କରିବା। ନ୍ୟାଚୁରାଲ ଫାର୍ମିଂ ବା ପ୍ରାକୃତିକ କୃଷି ଆମେ କାହିଁକି କରିବା? ଏହାର ମୁଖ୍ୟ କାରଣ ହେଲା, ଏଥିରେ କୃଷକର ଆୟ ବୃଦ୍ଧି ହେବ। କିପରି ଆୟ ବୃଦ୍ଧି ହେବ ନା ଆପଣଙ୍କୁ କୀଟନାଶକ କିଣିବାକୁ ପଡ଼ିବନି, ରାସାୟନିକ ସାର କିଣିବାକୁ ପଡ଼ିବନି, ହର୍ବିସାଇଡ଼୍ ବା ଯେଉଁ ଘାସ ମରା ପାଇଁ ଔଷଧ କିଣୁଛନ୍ତି, ତାକୁ କିଣିବାକୁ ପଡ଼ିବନି। ୟା ସହିତ ଆପଣଙ୍କୁ ଚାଷ ବେଶୀ ଗଭୀର ଚାଷ କରିବାକୁ ପଡ଼ିବନି, ତେଣୁ ସେଥିରେ ମଧ୍ୟ ଖର୍ଚ୍ଚ କମିବ। ଏସବୁ ପରେ ଆପଣଙ୍କର ଯେଉଁ ମଞ୍ଜି ବ୍ୟବହାର କରୁଛନ୍ତି, ଆପଣ ଲୋକାଲ ସିଡ଼୍ ବ୍ୟବହାର କରିବେ। ତେଣୁ ଯେଉଁ ହାଇବ୍ରିଡ଼ ସିଡ଼୍ କିଣିବାରେ ଯେଉଁ ପଇସା ଖର୍ଚ୍ଚ ହେଉଥିଲା, ସେଇଟା ମଧ୍ୟ କମ୍ ଖର୍ଚ୍ଚ ହେବ। ଏହାର ଗୋଟିଏ ସବୁ ଚାହିଁ ବଡ଼ ଫାଇଦା ହେଲା ଯେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁ ଦୁରାରୋଗ୍ୟ ରୋଗ ସବୁ କୃଷକମାନଙ୍କୁ ହେଉଛି ଏ ହର୍ବିସାଇଡ଼୍, ପେଷ୍ଟିସାଇଡ଼୍ ଆଉ ରାସାୟନିକ ସାର ଦ୍ୱାରା, ସେଥିରୁ ଆପଣ ରକ୍ଷା ପାଇବେ। ତେଣୁ ଏ ଦୁରାରୋଗ୍ୟ ରୋଗରୁ ବି ଏଥିରୁ ଆପଣ ରକ୍ଷା ପାଇବେ। ଏହା ସହିତ ଏହାଦ୍ୱାରା ଆପଣ ଯେଉଁ ପରିବେଶ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ତେଣୁ ଆପଣ ପରିବେଶ ସୁରକ୍ଷା କରିବା ସହିତ ଭଲ ରୋଜଗାର କରିପାରିବେ ଏ ନ୍ୟାଚୁରାଲ ଫାର୍ମିଂ ବା ପ୍ରାକୃତିକ କୃଷିରୁ। ବର୍ତ୍ତମାନ ଆମେ ପ୍ରାକୃତିକ କୃଷିର ପାଞ୍ଚଟି ସ୍ତମ୍ଭ ଉପରେ ଆଲୋଚନା କରିବା। ପ୍ରଥମଟିର ନାଁ ହେଉଛି ବୀଜାମୃତ, ଦ୍ୱିତୀୟଟି ହେଉଛି ଜୀବାମୃତ, ତୃତୀୟ ହେଉଛି ଆଚ୍ଛାଦନ, ଚତୁର୍ଥ ହେଉଛି ଓପ୍ସା, ପଞ୍ଚମ ହେଉଛି କୃଷି ସୁରକ୍ଷା। ପ୍ରତ୍ୟେକଟି ଉପରେ ଆମେ ବିସ୍ତୃତ ଆଲୋଚନା କରିବା। ପ୍ରଥମେ ହେଉଛି ବୀଜାମୃତ। ଏ ବୀଜାମୃତ କ'ଣ? ବୀଜାମୃତ ହେଉଛି ବୀଜ ପାଇଁ ଅମୃତ ବା ମଞ୍ଜି ପାଇଁ ଅମୃତ। ଏଟାକୁ ଆପଣ ଯେଉଁ ସିଡ୍ ଟ୍ରିଟମେଣ୍ଟ ଏ ବୀଜାମୃତ ସାହାଯ୍ୟରେ କରିବେ ବା ମଞ୍ଜିକୁ ଏହାର ଦେହରେ ଟ୍ରିଟମେଣ୍ଟ କରିବେ। ସେଥିରେ ପାଇଁ ଆପଣ କ'ଣ କ'ଣ ଦରକାର ନା ସେଥିପାଇଁ ଆପଣଙ୍କ ଦେଶୀ ଗାଈର ଗୋବର, ଦେଶୀ ଗାଈର ପରିସ୍ରା, ଚୂନ, ପରିଷ୍କାର ମାଟି ଆଉ ପାଣି, ୟାକୁ ମିଶାଇକରି ଆପଣ ତିଆରି କରିବେ ବୀଜାମୃତ। ସେ ବୀଜାମୃତରେ ଯଦି ଆପଣ ବିଶୋଧନ କରୁଛନ୍ତି, ବିହନ ବିଶୋଧନ କରୁଛନ୍ତି, ତାହେଲେ କ୍ଷତିକାରକ ରୋଗରୁ ରକ୍ଷା କରିବ ଏ ବିହନକୁ। ତା ସହିତ ଏଥିରେ ଦୁଇ ପ୍ରକାର ହରମୋନ୍ ସୃଷ୍ଟି ହେବ। ଗୋଟିଏ ନାଁ ହେଉଛି ଆଇଏଏ ବା ଇଣ୍ଡୋଲ ଏସିଟିକ୍ ଏସିଡ୍, ତାକୁ ଅକ୍ସିନ୍ ବୋଲି ମଧ୍ୟ କହନ୍ତି। ଏହା ଗଛ ବୃଦ୍ଧିରେ ସାହାଯ୍ୟ କରେ। ଦ୍ୱିତୀୟ ହରମୋନ୍ଟି ଏଥିରୁ ସୃଷ୍ଟି ହେବ, ତା ନାଁ ହେଉଛି ଜିଏ3 ବା ଗ୍ଲିବରଲିନିକ୍ ଏସିଡ୍। ଏହା ଗଛର ଫଳ ଫୁଲ ହେବାରେ ସାହାଯ୍ୟ କରେ ଆଉ କେଣ୍ଡା ମାରିବାରେ ମଧ୍ୟ ସହାୟକ ହୋଇଥାଏ। ଏତିକ ଉପକାର ଆମେ ପାଇବା ବୀଜାମୃତ ଦ୍ୱାରା ଯଦି ସିଡ୍ ଟ୍ରିଟମେଣ୍ଟ କରିବା। ବର୍ତ୍ତମାନ ଆମେ ଜୀବାମୃତ ବିଷୟରେ ଆଲୋଚନା କରିବା। ଜୀବାମୃତ କରିବା ପାଇଁ ଆପଣଙ୍କୁ 10 କିଲୋଗ୍ରାମ ଦେଶୀ ଗାଈର ଗୋବର ଦରକାର, 5ରୁ 10 ଲିଟର ଗାଈର ପରିସ୍ରା, 50 ଗ୍ରାମ ଚୂନ, 2 କିଲୋଗ୍ରାମ ଗୁଡ଼, 2 କିଲୋଗ୍ରାମ ଡାଲି ଜାତୀୟ ଜିନିଷର ଗୁଣ୍ଡ, 1 କିଲୋଗ୍ରାମ ପରିଷ୍କାର ମାଟି ଆଉ 200 ଲିଟର ପାଣି। ଏଇ ଯେଉଁ ମିଶ୍ରଣ ଆପଣ ତିଆରି କରିବେ, ତାକୁ କିପରି ତିଆରି କରିବେ, ତା ବିଷୟରେ ମୁଁ ପରବର୍ତ୍ତୀ ସମୟରେ ଭିଡ଼ିଓ କରିବି। ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁ ଏ ବିଷୟରେ ମୁଁ ବେଶୀ ଆଲୋଚନା କରୁନି। ଏ ଯେଉଁ ମିଶ୍ରଣ ଆପଣ ଏଥିରୁ ତିଆରି କରିବେ, ତାକୁ ପ୍ରତି 15 ଦିନରେ ଯଦି ଥରେ ଜମିରେ ଆପଣ ପ୍ରୟୋଗ କରନ୍ତି, ତାହେଲେ ଜମିର ଉର୍ବରତା ବହୁତ ପରିମାଣରେ ବଢ଼ିଯିବ ଆଉ 3 ବର୍ଷ ପରେ ମାଟି ଏତେ ଫପସା ହେଇଯିବ ଯେ ଆପଣ ହାତରେ ଧରିଲେ ଗୁଣ୍ଡ ହେଇଯିବ। ଏଥିରେ ଫସଲ ଉତ୍ପାଦନ ଯଥେଷ୍ଟ ବଢ଼ିବ। ୟାକୁ ଆପଣ ମାଟି ଉପରେ ସ୍ପ୍ରେ କରିପାରନ୍ତି କିମ୍ବା ଜଳସେଚନ ମାଧ୍ୟମରେ ୟାକୁ ପାଣିରେ ମିଶାଇକିରି ଜଳସେଚନରେ ଦେଇପାରନ୍ତି। ଇଏ ହେଲା ଜୀବାମୃତ। ଆମେ ଆଚ୍ଛାଦନ ଉପରେ ଆଲୋଚନା କରିବା। ଆଚ୍ଛାଦନକୁ ଇଂଲିଶରେ କୁହାଯାଏ ମଲଚିଂ। ଆପଣମାନେ ସମସ୍ତେ ମଲଚିଂ ଶବ୍ଦ ଶୁଣିଥିବେ। ବର୍ତ୍ତମାନ ବହୁ ଚାଷୀ ଆପଣଙ୍କର ପଲିଥିନ୍ ମଲ୍ଚ ବ୍ୟବହାର କରୁଛନ୍ତି ମାଟିକି ଘୋଡ଼େଇ ଦେବା ପାଇଁ। ଯେଉଁ ମାଟିକି ଘୋଡ଼େଇ ଦେଲେ କ'ଣ ସୁବିଧା ହେବ ନା, ଆର୍ଦ୍ରତାର ସଂରକ୍ଷଣ ହେବ, ଉଦ୍ଭିଦ ମୂଳ ଚାରିକଟର ତାପମାତ୍ରା କମିବ, ମୃତ୍ତିକା କ୍ଷୟ କମିବ, ଜଳ ନିଷ୍କାସନ ହ୍ରାସ ପାଇବ, ଆଉ ଯେଉଁ ଘାସ ବଢ଼ୁଥିଲା ଘାସ ବଢ଼ିବା ବି ବହୁ ପରିମାଣରେ କମିଯିବ। ତେଣୁ ଯେଉଁ ନଡ଼ା, ଉଦ୍ଭିଦର ମୃତ ଅଂଶ ଆଉ ସେଇଭଳି ନ୍ୟାଚୁରାଲ ଜିନିଷ ଦ୍ୱାରା ମାଟିକି ଘୋଡ଼େଇ ଦେବାକୁ ମଲଚିଂ କୁହାଯାଏ। ବର୍ତ୍ତମାନ ଆମେ ୱେବସା ଉପରେ ଆଲୋଚନା କରିବା। ୱେବସା ଅର୍ଥ ହେଉଛି ଦୁଇଟି ମୃତ୍ତିକା କଣିକା ସ୍ତର ମଧ୍ୟରେ 50 ଭାଗ ବାୟୁ ଆଉ 50 ଭାଗ ଜଳୀୟ ବାଷ୍ପର ମିଶ୍ରଣ। ମାଟିରେ ଯଦି ଜିଆ ସଂଖ୍ୟା ବୃଦ୍ଧି ହେବ, ତାହେଲେ ଏଇଭଳି ପରିବେଶ ଆସିବ। ଏଇ ମାଇକ୍ରୋ କ୍ଲାଇମେଟରେ ଗଛମାନେ ସହଜରେ ପୋଷକ ତତ୍ତ୍ୱ ଗ୍ରହଣ କରିପାରିବେ ଆଉ ଗଛ ମୂଳର ଆର୍ଦ୍ରତା ଠିକ୍ ରହିବ। ଏହା ଜଳର ଉପଲବ୍ଧତା ବୃଦ୍ଧି କରିବ, ଜଳ ବ୍ୟବହାରର ଦକ୍ଷତା ବୃଦ୍ଧି କରିବ ଏବଂ ମରୁଡ଼ି ବିରୁଦ୍ଧରେ ସ୍ଥିରତା ଆଣିଦେବ। ପ୍ରାକୃତିକ କୃଷିର ଫସଲକୁ ଆମେ କେମିତି ରୋଗ ପୋକରୁ ରକ୍ଷା କରିବା, ତା ଉପରେ ଆଲୋଚନା କରିବା। ସେଥିପାଇଁ ଆମକୁ କିଛି ଦେଶୀ ଔଷଧ ତିଆରି କରିବାକୁ ପଡ଼ିବ। ଗୋଟିଏର ନାଁ ହେଉଛି ନିମାସ୍ତ୍ର। ଇଏ ପାଣି, ଦେଶୀ ଗାଈର ଗୋବର, ଦେଶୀ ଗାଈର ମୂତ୍ର ଆଉ ନିମପତ୍ର ପେଷ୍ଟରୁ ତିଆରି ହୁଏ। ଏହା ଫସଲକୁ ରୋଗରୁ ରକ୍ଷା କରିବା ସହିତ ବିଭିନ୍ନ ପତ୍ର ଖାଇଯାଉଥିବା ପୋକକୁ ମାରିବାରେ ମଧ୍ୟ ସାହାଯ୍ୟ କରେ। ଆଉ ଗୋଟିଏ ଔଷଧର ନାଁ ହେଉଛି ବ୍ରହ୍ମାସ୍ତ୍ର। ଇଏ ଦେଶୀ ଗାଈର ମୂତ୍ର, ନିମପତ୍ର, କରଜ ପତ୍ର, ସୀତାଫଳ ପତ୍ର ଆଉ ଦୁଦୁରା ପତ୍ର, ଏହା ଦେହରୁ ତିଆରି ହୁଏ। ଇଏ ମଧ୍ୟ ଯେଉଁ କ୍ୟାଟର ପିଲର ବା ଲମ୍ବା ଲମ୍ବା ପୋକ ଯେଉଁଗୁଡ଼ା ଖାଇଯାଆନ୍ତି ପତ୍ର ଆଉ ଗଛର ରସ ଖାଇଯାଆନ୍ତି, ତାକୁ ମାରିବା ପାଇଁ ବ୍ୟବହାର କରାଯାଏ। ଆଉ ଗୋଟିଏ ମେଡ଼ିସିନ, ତା ନାଁ ହେଉଛି ଅଗ୍ନି ଅସ୍ତ୍ର। ଇଏ ଦେଶୀ ଗାଈର ପରିସ୍ରା, ନିମପତ୍ର ପେଷ୍ଟ, ତମାଖୁ ପାଉଡ଼ର, ରସୁଣ, କଦଳୀ ପାଉଡ଼ର, ଏସବୁ ମିଶାଇକି ତିଆରି କରାଯାଏ। ଇଏ ମଧ୍ୟ ପୋକ ମାରିବାରେ ସାହାଯ୍ୟ କରେ। ୟାକୁ ଛାଡ଼ିକିରି ଆଉ ଗୋଟିଏ ଜିନିଷ ତିଆରି ହେଉଛି, ତା ନାଁ ହେଉଛି ଦଶପଣି ଅର୍କ। ଏଥିରେ ପାଣି, ଦେଶୀ ଗାଈର ମୂତ୍ର, ଗୋବର, କଦଳୀ ପାଉଡ଼ର, ହେଙ୍ଗୁ, ତମାଖୁ ପାଉଡ଼ର, କଞ୍ଚା ଲଙ୍କା, ରସୁଣ ପେଷ୍ଟ, ଅଦା ପେଷ୍ଟ, ଏସବୁ ମିଶାଇକି ତିଆରି କରାଯାଏ। ଇଏ ବହୁତ ଗୁଡ଼ିଏ ରୋଗର ଟ୍ରିଟମେଣ୍ଟ ପାଇଁ ଇଏ ସାହାଯ୍ୟ କରେ, ତା ସହିତ ପୋକ ମାରିବାରେ ମଧ୍ୟ ସାହାଯ୍ୟ କରେ। ଏସବୁ ଜିନିଷରେ ଯେଉଁ କବକ ମାନେ ମରିବେ ନାହିଁ, ତେଣୁ କବକ ପାଇଁ ମଧ୍ୟ ଗୋଟିଏ ଔଷଧ ତିଆରି ହେଉଛି। ସେଇଟା କେବଳ କ୍ଷୀର ଆଉ ଦହିରୁ ସେ ଔଷଧ ତିଆରି ହେଉଛି। ଏସବୁ ଜିନିଷ ଆପଣ କିପରି ତିଆରି କରିବେ, ଯଦି ଆପଣମାନେ ଚାହାନ୍ତି ତାହେଲେ ମୁଁ ତା ଉପରେ ଭିଡ଼ିଓ କରିକିରି ପୋଷ୍ଟ କରିବି। ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତା ଉପରେ ଭିଡ଼ିଓ କରିବି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ୟାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ଅପଡ଼େଟ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ।